ଦେଖ ଆମର ରୋଷେଇ ହେଉଛି, ଆମ ଚିକେନ ବସିଛି ଦେଖ, ଚିକେନ ହେଉଛି। ଚିକେନକୁ ସିଝେଇକିନା ରାନ୍ଧିଲେ ଭଲ ଟେଷ୍ଟ ଲାଗିବ। ମୁଁ ଆଜି ସବୁଦିନ ସେମିତି ରାନ୍ଧେ, ମୁଁ ଆଜି ସିଝେଇକି ରାନ୍ଧୁଛି, ଭଲ ଟେଷ୍ଟ ହେବ। ଆପଣମାନେ ଥରେ କରିକି ଖାଆନ୍ତୁ, ଜାଣିବେ କେତେ ଟେଷ୍ଟ, ବଢ଼ିଆ ଟେଷ୍ଟ ନାଇଁ। ଦୁଇଟା ଚୁଲି ଲଗେଇ ଦେଇଛି, ରୁଟି ଦେଖ ଚିକେନ ହେବ, ଟିକେ ଜଲ୍ଦି ଜଲ୍ଦି ହେଇଯିବ, ଗରମ ହେଉଛି, ରହି ହେଉନି, ସେଥିପାଇଁ ଦୁଇଟା ଚୁଲି ଲଗେଇଛି। ଚିକେନ ସହିତ ରୁଟି ବଢ଼ିଆ ଲାଗିବ। ଅରୁଆ ଭାତ କଲୁନି? ଅରୁଆ କ'ଣ ହବ ଦେଖିବା, ବାପା ଯଦି କହିବେ ରାନ୍ଧିବେ ରାନ୍ଧିବେ, ନହେଲେ ରୁଟି ଖାଇଦେବା। ହଁ ରୁଟି ଥାଉ, ମୁଁ ଖାଇଦେବି ରୁଟି। ଆମର ଏମିତି ଦୁଇଟା ଚୁଲି, ଚୁଲିଟା ଜଳୁନି, ପଟେ ଦିଟା ପକେଇବେ ହେଲେ ଜଳିଯିବ। ଦେଖି ମାଆ କୁ, ମାଆ ଏଠି କାଟୁଛି ଚିକେନ ପାଇଁ। ଦେଖ ମୋ ମାଆ ଏଠି କାଟୁଛି ପିଆଜ, ଦେଖ ସେଠି ଶୋଇଛନ୍ତି ବାପା, ହେଟକା ଗରମ ହେଉଛି। ଦେଖ ଆମ ରୋଷେଇ ସରିଲା, ଚିକେନ ବଡ଼ା ହେଉଛି। ମୁଁ ଖାଇବି, ତୁ ଖାଉନୁ ଆସିକି, ତତେ ମନା କରୁଛି ନା, ଖା ବାପା ଖାଇବେ ପଛରେ, ତମେ ଖାଇବନି ପଛରେ ଖାଇବ, ତମେ ଖା, ତମେ ଆସିକି ଖାଇବେ, ସାଙ୍ଗମାନେ ଆସନ୍ତୁ ଖାଇବା ସାଙ୍ଗ ହେଇକି।